ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଶୀତଲ ପାତ୍ରଙ୍କର ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି କି ରାତାରାତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶୀତଲ ପାତ୍ର ଓ ଅମ୍ଳାନ ଦାସ। ତ ଫ୍ରେଣ୍ଡସ୍, ଏହି ଫଟୋ ବା ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଓଲିଉଡ୍ ସମ୍ବନ୍ଧୀୟ ଟିକିନିକ ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଓଲିଉଡ୍ର ଜବରଦସ୍ତ ନାୟିକା ଶୀତଲ ପାତ୍ରଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଦର୍ଶକମାନଙ୍କ ମନକୁ କିଣି ନେଇଛନ୍ତି ଶୀତଲ ପାତ୍ର। ତ ବର୍ତ୍ତମାନ ସମୟରେ ଶୀତଲ ପାତ୍ର ଓ ଅମ୍ଳାନ ଦାସଙ୍କର ଗୋଟିଏ ବାହାଘରର ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି, ଯେଉଁଥିରେ ଅମ୍ଳାନ ଓ ଶୀତଲ ପରସ୍ପରଙ୍କୁ ବିବାହ କରି ଗୋଟିଏ ରୁମ୍ରେ ବସିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହା ହେଉଛି ଗୋଟିଏ ଫିଲ୍ମ ସୁଟିଂର ସେଟ୍। ତ ଏହି ଫିଲ୍ମଟି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ ଆଉ ଏହି ଫିଲ୍ମଟିର ନାଁ ରହିଛି ଆକ୍ସିଡେଣ୍ଟାଲ ଶାଦୀ। ତ ଆକ୍ସିଡେଣ୍ଟାଲ ବା ଆକ୍ସିଡେଣ୍ଟ ଭାବେ ଏହି ବାହାଘରଟି କିପରି ଭାବେ ହୋଇଛି ତ ଏହାକୁ ନେଇ ଏହି ଫିଲ୍ମଟି ତିଆରି ହୋଇଛି। ଏହି ଫିଲ୍ମରେ ଆପଣମାନେ ଜବରଦସ୍ତ କମେଡ଼ି ସହିତ ଆକ୍ସନ୍ ବି ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅମ୍ଳାନ ଦାସ ଆଉ ମୁଖ୍ୟ ହିରୋଇନ୍ ଭାବେ ଶୀତଲ ପାତ୍ରଙ୍କୁ ଆପଣମାନେ ଦେଖିବାକୁ ପାଇବେ। ତ ଦୁହେଁ ଦୁହିଁଙ୍କୁ ଚିହ୍ନି ନଥିଲା ବେଳେ ବି ମଧ୍ୟ ପରସ୍ପରଙ୍କୁ ବିବାହ କରି ପରବର୍ତ୍ତୀ ସମୟରେ କିପରି ଭାବେ ନିଜ ନିଜ ସହ ଝଗଡ଼ା କରି ଆଉ ପରସ୍ପରଙ୍କୁ ଭଲ ପାଉଛନ୍ତି ଏହି ବିଷୟରେ ରହିଛି ସିନେମାଟି। ତ ଆଗାମୀ ରଜରେ ଏହି ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି ଆଉ ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଶୀତଲ ଓ ଅମ୍ଳାନଙ୍କର ଏହି ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି କି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶୀତଲ ପାତ୍ର। ତାହେଲେ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ଏହି ଫଟୋର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଜାଣିବାକୁ ପାଇଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଏହାକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।